ନମସ୍କାର, ମାମି କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚୁନା ମାଛ ବେସରର ରେସିପି କରି ଆପଣମାନଙ୍କୁ ଦେଖେଇବି। ତାହେଲେ ଆମେ ଆରମ୍ଭ କରିବା ଚୁନା ମାଛ ବେସର। ଦେଖନ୍ତୁ, ମୁଁ ଏଠି ମସଲା ପାଇଁକି ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରା ଏତକ ନେଇକି ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଇଏ ହେଉଛି ଚୁନା ମାଛ। ଚୁନା ମାଛକୁ ଆମେ କ'ଣ କରିବା? ଭଲ କିନା ବାଛିଦେବା। ବାଛି ସାରିଲା ପରେ ତାକୁ କ'ଣ କରିବା? ଭଲ କିନା ପାଣିରେ ଏପଟ ସେପଟ କରି ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଆମେ କ'ଣ କରିବା ନା ସେଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଗୋଳେଇକିନା ଆମେ ତାକୁ କ'ଣ କରିବା, 5 ମିନିଟ୍ ପାଇଁ ରଖିଦେବା। ଅନ୍ କରିବା, ଗ୍ୟାସ୍ ଅନ୍ କରିକି ସେଥିରେ ପ୍ୟାନ୍ଟି ବସେଇବା। ପ୍ୟାନ୍ରେ ଆମେ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ କ'ଣ କରିବା ନା ଆମେ ଚୁନା ମାଛ ଗୋଟେ ଗୋଟେ କରି ପକାଇବା। ଏକାବେଳକରେ ସବୁ ପକାଇବାନି। ତା ଦେହରେ ଗୋଟେ ଗୋଟେ କରି ଆମେ ଚୁନା ମାଛ ତେଲରେ ଗୋଟେ ଗୋଟେ କରି ପକାଇବା। କିଛି ସମୟ ହେଇଗଲାଣି। ଚୁନା ମାଛ ଆମର ସେପଟଟା ଆମେ ତେଲରେ ପକାଇଥିଲେ ନା, ଗୋଟେ ପଟ ହେଇଗଲାଣି। ଆମେ ଏବେ କ'ଣ କରିବା? ଆର ପଟକୁ ତାକୁ ଓଲଟେଇ ଦେବା। ଆସ୍ତେ ଆସ୍ତେ କରି ଆମେ ତାକୁ ଓଲଟେଇବା, କାହିଁକି ନା ଆମେ ଯଦି ତାକୁ ଏକାବେଳକରେ ଓଲଟେଇ ଦେବା, ସବୁତକ ଭାଙ୍ଗିଯିବ। ତେଣୁକରି ଆମେ ତାକୁ ଆସ୍ତେ ଆସ୍ତେ କରି ଓଲଟେଇ ଦେବା। ଦେଖନ୍ତୁ, ଆମର ଚୁନା ମାଛଟି ଭାଜି ହେଇଗଲାଣି। ଆମେ କ'ଣ କରିବା? ଏବେ ତାକୁ ତେଲରୁ ବାହାର କରି ଦେବା। ବାହାର କରିସାରିଲା ପରେ ସେଇ ପ୍ୟାନ୍ରେ ଆଉ ଟିକେ ତେଲ ଦେବା। ଆଉ ଟିକେ ତେଲ ଦେଇ ସାରିଲା ପରେ ପୁଣି ସେଇ ଚୁନା ମାଛ ଆମେ ତା ଦେହରେ ଗୋଟେ ଗୋଟେ କରିକି ଚୁନା ମାଛ ସବୁ ଦେବା। ଦେଖନ୍ତୁ, ଗୋଟେ ଗୋଟେ କରିକି ଆମେ ଏମିତି ଚୁନା ମାଛ ସବୁ ଦେଇଦେବା। ଦେଇ ଦେଇକି କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପଟ ଆମର ଚୁନା ମାଛ ହେଇଗଲାଣି। ଆମେ କ'ଣ କରିବା ନା ଏବେ ତାକୁ ଗୋଟେ ଗୋଟେ କରିକି ଓଲଟେଇ ଦେବା। ଏକାବେଳକରେ ଆମେ ସବୁ ଓଲଟେଇବାନି। ତାକୁ ଗୋଟେ ଗୋଟେ କରିକି ଏଇଭଳି ଭାବରେ ଆମେ ତାକୁ ଆସ୍ତେ ଆସ୍ତେ କରି ଗୋଟେ ଗୋଟେ କରିକି ଓଲଟେଇ ଦେବା। ଓଲଟେଇ ଦେଇକି ଆଉ କିଛି ସମୟ ତାକୁ ଗ୍ୟାସ୍ରେ ବସେଇବା। ଚୁନା ମାଛ ଭାଜି ହେଇଗଲାଣି। ଏବେ କ'ଣ କରିବା ନା ତାକୁ ପ୍ୟାନ୍ରୁ ବାହାର କରିକି ରଖିବା। ସେହି ପ୍ୟାନ୍ରେ କ'ଣ କରିବା ନା ଆଉ ଅଳ୍ପ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ସାରିଲା ପରେ ସେଥିରେ କ'ଣ କରିବା? ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଯେମିତି ଆମର ଫୁଟି ଆସିବ, ସେଥିରେ କ'ଣ କରିବା ନା ଆମେ ଆଗରୁ କାଟିକି ରଖିଥିବା ପିଆଜ କଟା ସେଥିରେ ଦେବା। ପିଆଜ କଟାକୁ ଦେଇକିନା ତାକୁ କ'ଣ କରିବା? ଭଲ କିନା ଏପଟ ସେପଟ କରି ପିଆଜକୁ ଆମେ ଭଲ ଭାବରେ ଭାଜିବା। ପିଆଜ ବ୍ରାଉନ୍ କଲର୍ ହୋଇ ଆସିଲାଣି। ସେଥିରେ କ'ଣ କରିବା ନା ଆମେ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଆମର ମସଲା ପେଷ୍ଟ ସେଥିରେ ଦେବା। ମସଲା ପେଷ୍ଟ ଦେଇ ସାରିଲା ପରେ ସେଥିରେ କ'ଣ କରିବା? ଆଗରୁ କାଟିକି ରଖିଥିବା ଅଳ୍ପ ଟମାଟୋ ଦେବା। ଟମାଟୋ ଦେଇ ସାରିଲା ପରେ ସେଥିରେ କ'ଣ କରିବା? ଗ୍ରାଇଣ୍ଡର ଜାର୍ ଧୋଇକି ସେଥିରେ ପାଣି କିଛି ଦେବା। ପାଣି ଦେଇ ସାରିଲା ପରେ ସେଥିରେ କ'ଣ କରିବା ନା ଆମେ କାଶ୍ମୀରୀ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇକି ତାକୁ ଭଲ କିନା ଏପଟ ସେପଟ କରିକି ମସଲାକୁ ଭାଜିବା। ମସଲାଟି ଭାଜି ହୋଇ ଆସିଲାଣି। ସେଥିରେ କ'ଣ କରିବା ନା ମୁଁ ଆଗରୁ ଆଳୁକୁ କାଟିକିନା ଧୋଇକିନା ରଖିଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ମୁଁ କାଟିକିନା ତାକୁ ରଖିଛି। ସେଇ ଆଳୁ କଟା ଆମେ ଏଠି ଦେବା। ଦେଇକିନା ତାକୁ କ'ଣ କରିବା? ଭଲ କିନା ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା ସେଥିରେ ମୁଁ ଆଗରୁ ଚିନା ବାଦାମ ନେଇଛି 12-13ଟା ଖଣ୍ଡ। ମୁଁ ଚିନା ବାଦାମ ମଞ୍ଜି ନେଇକି ତାକୁ ପାଣିରେ ବତୁରେଇକି ରଖିଥିଲି। ବତୁରେଇକି ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ସେଇ ଚିନା ବାଦାମର ପେଷ୍ଟଟି ଆମେ ଏଠି ଦେବା। ପେଷ୍ଟଟି ଦେଇ ଦେଇକି ତାକୁ କ'ଣ କରିବା? ଭଲ କିନା ଏପଟ ସେପଟ କରି ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେଥିରେ କ'ଣ କରିବା ନା ଆମେ ଅଳ୍ପ ପାଣି ଦେଇକି ଢାଙ୍କୁଣୀ ଦେଇଦେବା। 2 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ଆମେ ଘୋଡ଼ଣୀଟି ଖୋଲିବା। ଖୋଲିକି ଦେଖିବା, ଆଳୁଟି ଯଦି ଆମର ସିଝି ଯାଇଥିବ, ସେଥିରେ କ'ଣ କରିବା ନା ଆମେ ଚୁନା ମାଛ ପକାଇବା। ଚୁନା ମାଛକୁ ପକାଇକି ତାକୁ ଗୋଳେଇକିନା ଘୋଡ଼ଣୀଟି ଦେଇକି ଆଉ ଗୋଟେ ମିନିଟ୍ ପାଇଁ ଗ୍ୟାସ୍ରେ ବସେଇବା। ଗୋଟେ ମିନିଟ୍ ହେଇଗଲାଣି। ଏବେ କ'ଣ କରିବା? ଘୋଡ଼ଣୀଟି ଖୋଲିକିନା ସେଥିରେ ଆମେ କ'ଣ କରିବା? ଗୋଟେ ଆମ୍ବୁଲ ପକାଇବା। ଆମ୍ବୁଲ ପକାଇକି ଆମେ ତାକୁ କ'ଣ କରିବା ନା ପୁଣି ଘୋଡ଼ଣୀ ଦେଇକି ଆଉ 30 ସେକେଣ୍ଡ ପାଇଁ ଗ୍ୟାସ୍ରେ ବସେଇବା। 30 ସେକେଣ୍ଡ ହେଇଗଲାଣି। 30 ସେକେଣ୍ଡ ପରେ ଆମେ କ'ଣ କରିବା? ଘୋଡ଼ଣୀଟି ଖୋଲିବା। ଖୋଲିକିନା ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା ସେଥିରେ କିଛି ଫ୍ରେଶ୍ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇକି ଆମେ ଗ୍ୟାସ୍ଟି ବନ୍ଦ କରି ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଚୁନା ମାଛ ଆମ୍ବୁଲ ବେସର। ଆପଣମାନେ ଏଇଭଳି ଭାବରେ ମୋ ଚ୍ୟାନେଲକୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।